ମାଲକାନଗିରି ଜିଲ୍ଲା ମାଥିଲିଠାରେ ଆଜାଦ ହିନ୍ଦ ବାହିନୀର ପ୍ରଶିକ୍ଷଣ ଶିବିର 25 ତାରିଖରୁ ଆରମ୍ଭ ହୋଇ 27 ତାରିଖ ଦିନ ଉଦ୍ଯାପନ ହୋଇଯାଇଛି। ଏହି 3 ଦିନ ଚାଲିଥିବା ପ୍ରଶିକ୍ଷଣ ଶିବିରରେ ମାଲକାନଗିରି, କୋରାପୁଟ ପ୍ରଭୃତି ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଓ ଛାତ୍ରଛାତ୍ରୀମାନେ ଏହି ଆଜାଦ ହିନ୍ଦ ବାହିନୀ ଶିବିରରେ ପ୍ରଶିକ୍ଷଣ ନେଉଥିବା ଦେଖିବାକୁ ମିଳିଥିଲା। ଯୁବଗୋଷ୍ଠୀଙ୍କୁ ଆଜାଦ ହିନ୍ଦ ବାହିନୀରେ ଅଧିକରୁ ଅଧିକ ସାମିଲ କରି ଦେଶର ସ୍ୱାଧୀନତା ସଂଗ୍ରାମରେ ନେତାଜୀ ସୁଭାଷ ବୋଷଙ୍କ ଭାରତ ଗଠନର ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ପ୍ରଦାନ କରାଯାଉଥିବା ଦେଖିବାକୁ ମିଳିବା ସହ ଓଡ଼ିଶା ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ମହାପାତ୍ର ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଉଥିବା ଜଣାପଡ଼ିଛି। ମାଥିଲିସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଭବନଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଉଦ୍ଘାଟନ ଦିବସରେ ପ୍ରଥମେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ଓ ସୁଭାଷ ବୋଷ, ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆଜାଦ ହିନ୍ଦ ବାହିନୀର ଓଡ଼ିଶା ରାଜ୍ୟ ଅଧ୍ୟକ୍ଷ ସାଥୀ ଜ୍ୟୋତିରଞ୍ଜନ ମହାପାତ୍ର ଯୋଗଦାନ କରିଥିବା ବେଳେ ମାଲକାନଗିରି ଜିଲ୍ଲା ଏଏଚବି କମାଣ୍ଡାଣ୍ଟ ସାଥୀ ସୋମନାଥ ଖିଲ ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଓ ଜ୍ୟୋତିରଞ୍ଜନ ମହାପାତ୍ର ପ୍ରଶିକ୍ଷଣ ଦେବା ସହ ମୁଖ୍ୟ ବକ୍ତା ଭାବେ ବକ୍ତୃତା ପ୍ରଦାନ କରିଥିଲେ। ପ୍ରତିଦିନ ସନ୍ଧ୍ୟା ସମୟରେ ନେତାଜୀଙ୍କ ନୀତି ଆଦର୍ଶ, ନେତାଜୀଙ୍କ ବିଚାରଧାରା, ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ବିକାଶର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ ସ୍ୱରକୁ ଶାଣିତ କରିବା, ଦେଶର ସମ୍ପଦକୁ କର୍ପୋରେଟ୍ ବା କମ୍ପାନୀମାନଙ୍କ କବଳରୁ ରକ୍ଷା କରିବା, ଆମର ଜାତୀୟତା, ସାର୍ବଭୌମତ୍ୱ ଓ ସର୍ବୋପରି ଆମ ଦେଶର ଛାତ୍ର, ଯୁବକ ଓ କୃଷକ ତଥା ସାଧାରଣ ଜନତାଙ୍କ ଅଧିକାରର ସୁରକ୍ଷା ପାଇଁ ସଂଗ୍ରାମ ଜାରି ରଖିବା, ଏହି ଗୁରୁଦାୟିତ୍ୱ ବହନ କରିବେ ଆଜାଦ ହିନ୍ଦ ବାହିନୀରେ ସାମିଲ ହୋଇଥିବା ସଂଗ୍ରାମୀମାନେ ବୋଲି ଜ୍ୟୋତିରଞ୍ଜନ ମହାପାତ୍ର କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସାଥୀ ସୂର୍ଯ୍ୟମଣି ନାୟକଙ୍କ ନେତୃତ୍ୱରେ ଅତିଥିମାନଙ୍କ ମଧ୍ୟରେ ଫରୱାର୍ଡ ବ୍ଲକ ଜିଲ୍ଲା ସମ୍ପାଦକ କୋରାପୁଟ କମିଟି ଶମ୍ଭୁ ପ୍ରସାଦ ମହାନ୍ତି, ମାଥିଲି ବ୍ଲକ ନାରୀ ନେତ୍ରୀ ଦୟାମଣି ବଳରାମ ନାୟକ, ଆଜାଦ ହିନ୍ଦ ବାହିନୀର ସାଥୀ ଶମ୍ଭୁନାଥ ଖିନୱାଡ଼ି, ଲକ୍ଷ୍ମୀ ଦୋରା, ସୋମନାଥ ଟୁକୁମିଆ, ମିଲି ବାରିକ, ସନ୍ତୋଷ ହନ୍ତା, ମହେନ୍ଦ୍ର ଖିଲ, ରଞ୍ଜିତ ଖେମୁଣ୍ଡୁ, ଆଶିଷ ହନ୍ତା, ଦିନେଶ ବାଙ୍ଗୁରୁ ସମେତ ଆଜାଦ ହିନ୍ଦ ବାହିନୀର ଅନେକ ସାଥୀ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।